କୂଳ ଲଙ୍ଘୁଛି ସମୁଦ୍ର ସମୁଦ୍ର ଢେଉରେ ଗାଁ ଛାଡ଼ିଲେ ଲୋକେ ଘରଗୁଡ଼ିକୁ ନଷ୍ଟ କରିଦେଉଛି ଏ ସମୁଦ୍ର ଜଳ ବାରମ୍ବାର ଜୁଆର ମାଡ଼ରେ ଭାଙ୍ଗିବାକୁ ବସିଲାଣି ପକ୍କା ଘର ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମେୟାପାଟଣା ଗ୍ରାମ ଭିତରକୁ ପୁଣି ସମୁଦ୍ର ଜଳ ପଶିବା ଫଳରେ ଗ୍ରାମର ଅନେକ ଘର ସମୁଦ୍ରରେ ଲୀନ ହୋଇଛି ସମୁଦ୍ରର ଉଚ୍ଚ ଜୁଆର ଆସିବା ଫଳରେ କୂଳ ଖାଇବାରେ ଲାଗିଛି ଆଉ ସମୁଦ୍ର କୂଳରେ ଥିବା ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇ ସମୁଦ୍ରରେ ଲୀନ ହୋଇଯାଉଛି ଯାହାଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି ଏଭଳି ପ୍ରତିବର୍ଷ ଉଚ୍ଚ ଜୁଆର ଆସି ଅନେକ ଘରଦ୍ୱାର ଭାଙ୍ଗି ନଷ୍ଟ କରୁଥିବା ଆଗରୁ ବି ନଜିର ରହିଛି ଗାଁରେ ସମୁଦ୍ର ପାଣି ପଶି ଜଣଙ୍କର ଘର ଭାଙ୍ଗିବା ସହ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ଭସାଇ ନେଇଥିଲା ଘର ଭାଙ୍ଗିବା ଭୟରେ ସମୁଦ୍ର କୂଳରେ ରହୁଥିବା ତିନୋଟି ପରିବାର ଲୋକେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିବା ଦେଖିବାକୁ ମିଳିଛି ବେଳେବେଳେ ସମୁଦ୍ର ଶାନ୍ତ ରହୁଥିଲେ ବି ମୁହାଣ ଯୋଗୁଁ ଗାଁକୁ ପାଣି ପଶି ଆସୁଛି ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ ଓଡ଼ିଶା ଭାସ୍କର।